ନାଇଁ ଯେଉଁଟା ବର୍ତ୍ତମାନ ରାମ୍ପ ବର୍ତ୍ତମାନ ଯେଉଁ କାଠରେ ଯେଉଁ ଅସ୍ଥାୟୀ ରାମ୍ପ ହେଇଥିଲା ଆମର ନାଭିକଟା ମଣ୍ଡପ ପାଖରେ ଭିତର ବେଢ଼ାରେ ସେଇଟା ସମ୍ପୂର୍ଣ୍ଣ ଭାବରେ ପିଲା ଲୋକମାନଙ୍କର ବର୍ଷା ପାଣି ପଇଲା ମାନେ ଗୋଡ଼ ଜୋର ଖସୁଛି ସେ କାହିଁକିନା ରାମ୍ପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପଥରର ହେବାର ଆବଶ୍ୟକତା ରହୁଛି ଏବଂ ତାଙ୍କର ଗତକାଲି ଯେଉଁ ବୈଠକ ହେଇଛି ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି ଏସ୍ଏବାଲା ରହିକରି ଯେ ପଥରରେ ସେ ରାମ୍ପ କରାଯିବ ଏବଂ ପଥର ରାମ୍ପରେ ଲୋକମାନଙ୍କର ଗୋଡ଼ ଖସିବ ନାହିଁ ତେଣୁକରି ଦିବ୍ୟାଙ୍ଗ ଯିବା ପାଇଁ ପ୍ରାୟ ଚାରିଆଡ଼େ ଦାବି ହେଉଛି ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତେଣୁକରି ଦିବ୍ୟାଙ୍ଗ ଯିବା ପାଇଁ ସେ ଯେଉଁଭଳି ବି ଦର୍ଶନ ଚାଲିଛି ଦିବ୍ୟାଙ୍ଗ ଯେତେବେଳେ ଯିବେ ତା ଭିତରୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସମୟର ବ୍ୟବସ୍ଥା କରାଯିବା ପାଇଁ ହେଲେ ଭଲ ହୁଅନ୍ତା କାହିଁକିନା ସେହି ସମୟରେ ସେମାନେ ଗୋଟେ ଅତିଥି ଜାଗାରେ ଆସି ବସିବେ ଅତିଥି ଗୃହରେ ସେମାନେ ବସି ସାରିଲା ପରେ ତାଙ୍କୁ ଗୋଟେ ଠିକ୍ ସମୟ କରାଯିବ ଯେଉଁ ସମୟରେ କି ଘଣ୍ଟେ ଦୁଇ ଘଣ୍ଟା ଥିବ ତା ଭିତରେ ଯାଇକରି ସମସ୍ତ ଦିବ୍ୟାଙ୍ଗ ଦର୍ଶନ କରିକି ଆସିପାରିବେ କିନ୍ତୁ ଯଦି ସବୁ ସମୟରେ ଦିବ୍ୟାଙ୍ଗକୁ ବ୍ୟବସ୍ଥା କରାଯାଏ ତା ଦେହରେ ସାଧାରଣ ଲୋକଙ୍କ ଦର୍ଶନରେ ବାଧା ହେବ କାହିଁକିନା ଦିବ୍ୟାଙ୍ଗ ଯଦି ଯେଉଁ ତାଙ୍କର ଯେଉଁ ହ୍ୱିଲ୍ ଚେୟାରରେ ଯିବେ ତେଣୁକରି ସବୁ ଜିନିଷକୁ ତର୍ଜମା କରିକିରି ଠିକ୍ ଭାବରେ ଜିନିଷଟି ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ଭଲ ଭାବରେ ଯାଇକି ଦର୍ଶନ କରିପାରିବେ ଏବଂ ବହୁତ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟାଙ୍ଗମାନଙ୍କ ଦର୍ଶନ କରିବା ପାଇଁ ତାଙ୍କର ବହୁତ ଭକ୍ତିଭାବ ରହିଛି ତେଣୁକରି ଏହି ସୁଯୋଗ ଯେତେବେଳେ ଦିଆଯାଇଛି ନିଶ୍ଚିତ ଭାବରେ ଆକୁ କେମିତି ଭଲରେ କାର୍ଯ୍ୟକାରୀ କରାଯିବ ଆଉ ସବୁ ଦୃଷ୍ଟିରୁ ରଖାଯାଇକିରି ରାମ୍ପ କେମିତି ଭଲ ଭାବରେ ହେବ ଯେଉଁଭଳି ନାଇଁ ରାମ୍ପଟା ପୁରା ଆପଣମାନେ ଯେମିତି ଆମର ଯେଉଁ ରାମ୍ପ ଏଇନେ ହେଇଛି ସେଇଭଳି ଭାବରେ ରାମ୍ପଟା କରାଯିବ ଏବଂ ହାତୀ ଦ୍ୱାର ପାଖରେ ସେମିତି ଗୋଟେ ହ୍ୱିଲ୍ ଚେୟାର ଗଲା ଭଳି ଗୋଟେ ବ୍ୟବସ୍ଥା କରାଯିବ ତେଣୁକରି ଗଲେ ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସରେ ବି ଏଣ୍ଟ୍ରାନ୍ସ ତ ହେଇଛି ଆମର ସେଠି ହେଇଛି ଏଣ୍ଟ୍ରାନ୍ସରେ ଯେଉଁଦିକି ରହିଛି ସେଇ ସାଇଡ଼୍ରେ ତାଙ୍କର ଗୋଟିଏ ରାସ୍ତା ଯିବା ପାଇଁ ବ୍ୟବସ୍ଥା କରାଯିବ ତାହେଲେ ତା ବାଦ ସେଇପଟେ ବି ପୁଣି ଭୋଗରାଗ ଯିବା ଆସିବା କରିବ ଲୋକମାନେ ଅଭଡ଼ା ନବା ଆଣିବା ପାଇଁ ବ୍ୟବସ୍ଥା ଅଛି ସେଇଟା ଉତ୍ତର ଦ୍ୱାରଟା ପ୍ରବେଶ ଦ୍ୱାରଟା ଅଭଡ଼ା ପାଇଁ ତେଣୁକରି ସେ ସମସ୍ତ ଜିନିଷକୁ ନାଇଁ ରାମ୍ପ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନା ରାମ୍ପ ପାଇଁ ବୋଲି ତ ଆଉ ଏଣ୍ଟାୟାର ସେ ସବୁତକ ଜାଗା ତାଙ୍କ ପାଇଁ ନେଇ ହେବ ନାହିଁ ତାଙ୍କର ଗୋଟିଏ ଗାଡ଼ି ଗଲା ଭଳି ହ୍ୱିଲ୍ ଚେୟାର ଗଲା ଭଳି ବ୍ୟବସ୍ଥାଟା କରାଯିବ ଏବଂ ଏଇଟା ହେଲେ ସବୁ ଜିନିଷକୁ ସେମାନେ ଠିକ୍ ଭାବରେ ତନି କରିକି ଦେଖିକିରି ଜିନିଷଟି କଲେ ନିଶ୍ଚିତ ଭାବରେ ଭକ୍ତମାନେ ଆରାମରେ ଦର୍ଶନ କରି ଯାଇପାରିବେ ନାଟମଣ୍ଡପ କଥା ହେଉଛି ଆପଣ ଦେଖନ୍ତୁ ଯେ 5 ବର୍ଷ ହେଲା ବର୍ତ୍ତମାନ ଆମେ ଫାଟ ଦେଖୁଛୁ ତା ବାଦେ ଆପଣଙ୍କର ଗଣମାଧ୍ୟମରେ ଆଲୋଚନା ହେବ ହାଇକୋର୍ଟରେ କିଏ PIL କରିବ ତାହେଲେ ଆମେସ୍ କରି ଆସି ରିପୋର୍ଟ ଦେବେ ତାହେଲେ ସେବାଲା ଆସି ତାକୁ ଅନୁଧ୍ୟାନ କରୁଛନ୍ତି ନଚେତ ନହେଲେ ତାଙ୍କ ରାସ୍ତାରେ ସିଏ ଫାଟ ରାସ୍ତାରେ ଫାଟ ତେଣୁକରି ଏଇଟା ଅତି ଗୁରୁତର ଯେଉଁଠି ଯାହା କ୍ଷତି ହେଇଛି ହେଉଛି ଯେମିତି କାଲି ଗୋଟେ ବୈଠକ ହେଇକି ସମସ୍ତ ଜିନିଷରେ ଅନୁଧ୍ୟାନ କରାଯାଇଛି ଏବଂ ସମସ୍ତ କାମ ବେଗାବେଗି ସାରିବା ପାଇଁ ବ୍ୟବସ୍ଥା କରାଯାଇଛି ସେଇଭଳି ଭାବରେ ଏସ୍ଏର ଦାୟିତ୍ୱ ସେ ଯେଉଁ ଜିନିଷ ଯେଉଁଠି ଯାହା ମରାମତି କରିବା କଥା ତାହାର ସେ କରୁ ତେଣୁକରି ପ୍ରତ୍ୟେକ କଥାରେ କାମ ଦେଖି ଦେଇକରି ପଳାଇବା ହାଇକୋର୍ଟକୁ ଯିବା ତାପରେ ଗଣମାଧ୍ୟମରେ ଆଲୋଚନା ହେବ ଫାଟର ପୁଣି ଅବସ୍ଥା ବଢି ବଢି ଯାଉଥିବ ଏଇସବୁ ଜିନିଷ ଠିକ୍ ନୁହେଁ ଏସ୍ଏବାଲା ଯେତେବେଳେ ଦାୟିତ୍ୱ ମନ୍ଦିର ତାଙ୍କୁ ଦିଆଯାଇଛି ସେ ସମସ୍ତ ମନ୍ଦିରକୁ ଅନୁଧ୍ୟାନ କରିକି ସବୁଗୁଡ଼ା କେଉଁଭଳି ଭାବରେ ରକ୍ଷଣାବେକ୍ଷଣ ହେଇପାରିବ ତା'ର ଉପଯୁକ୍ତ ସ୍ଥାୟୀ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ଏଇଟା ଠିକ୍ ହେବ ନିଶ୍ଚିତ ଭାବରେ ଅନିର୍ବାର୍ଯ୍ୟ ତେଣୁକରି ସେମାନେ ସେପ୍ଟେମ୍ବର ପରେ କାମ ଆରମ୍ଭ କରିବା ପାଇଁ କହିଛନ୍ତି ଏବଂ ତା ବାଦ ବି ଆଜି ଆହୁରି ଗୋଟିଏ ଜିନିଷ ହେଉଛି ଯେ ତାଙ୍କର ଆହୁରି ଗୋଟିଏ ବୈଠକ ଅଛି ଅଭଡ଼ା ଯୋଜନାରେ ବହୁତ ଗୁଡ଼ିଏ ଆମର ରଘୁନନ୍ଦନ ଲାଇବ୍ରେରୀ ରହିଛି ବର୍ତ୍ତମାନ ଅତିଥି ଗୃହ ରହିଛି ମଠବାଡ଼ି ଗୁଡ଼ିଏ ରହିଛି ଏସବୁ ଜିନିଷ କିଛି ହେଇପାରୁନି ଖାଲି ପ୍ରକଳ୍ପଟି ଚାଲିଛି ଆମର ଇଏଟା କରିଡ଼ର କାମଟି ଚାଲିଛି ବହୁତ ଗୁଡ଼ିଏ ଜିନିଷ ରହିଛି ଆଉ ଏ ଜିନିଷ ସବୁ କେବେ ଆରମ୍ଭ ହେବ କେବେ ସରିବ ନିଶ୍ଚିତ ଭାବରେ ଏ ତ ଆରମ୍ଭ ହେଇନି କେଉଁଭଳି ଭାବରେ କେତେ ବର୍ଷ ଭିତରେ ସରିବ ଏସବୁ ନିଶ୍ଚିତ ଭାବରେ କାମ ଚାଲୁ ଏବଂ ସମସ୍ତେ କେମିତି ବେଗାବେଗି ଏସ୍ଏବାଲା ଏସବୁ କାମ ସରିବ ଟାଟାବାଲା ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ କେମିତି ବେଗାବେଗି ସାରିକିରି ଭକ୍ତଙ୍କ ଉଦ୍ଦେଶ୍ୟରେ ଲାଗିବେ ସେଥିପାଇଁ ଯତ୍ନବାନ ହେବା ଦରକାର।